ସରକାରୀ ତ୍ରୁଟି ଯୋଗୁଁ ଚାଷୀ ହନ୍ତସନ୍ତ। ସରକାରୀ କାଗଜରେ ଜମି ଏକର ବଦଳରେ ହେଲା ହେକ୍ଟର। ମଣ୍ଡିରେ ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ଏହୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମଛାକୋଟା ପଞ୍ଚାୟତ ପଦ୍ମନାଥପୁର ଗାଁର ଦୃଶ୍ୟ। ଗାଁର 80ରୁ ଅଧିକ ପରିବାର ଚାଷ କରି ପରିବାର ଚଳାନ୍ତି। ପ୍ରତିବର୍ଷ 2200 ଭରଣ ଜମିରେ ଚାଷ କରି ଧାନ ଅମଳ କରିଥାନ୍ତି। ହେଲେ ଚଳିତ ଥର ସରକାରୀ ତଥ୍ୟରେ ତ୍ରୁଟି ବଢ଼ାଇଛି ଚାଷୀଙ୍କ ଚିନ୍ତା। ଗାଁର ସବୁ ଚାଷୀଙ୍କ ଜମି ସରକାରୀ କାଗଜରେ ଏକର ପରିବର୍ତ୍ତେ ହେକ୍ଟର ହୋଇଯାଇଛି, ଯେଉଁ କାରଣରୁ ଧାନ ବିକ୍ରି କରିବା ଲାଗି ଚାଷୀ ନାମ ପଞ୍ଜୀକରଣ କରିପାରୁନାହାନ୍ତି କି ମଣ୍ଡି ଧାନ ସଂଗ୍ରହ କରୁନାହିଁ, ଫଳରେ ନିଜ ଅମଳ ଫସଲକୁ ଜଗି ରହିଛି ଚାଷୀ। ଓଡ଼ିଶାର କି ବିଚିତ୍ର ନିୟମ, ଏ ନିୟମ ଭିତରେ ଆମେ ଅଛୁ ଯିଏକି ଗୋଟିଏ ଗାଁ ମଥୁରା ଯେଉଁଠି ଜମି ଗୁଡ଼ାକ ସବୁ ହେକ୍ଟର ହେଇଯାଇଛି, ଡେସିମିଲ ହେଇନି, ତହସିଲଦାର କଥା କହୁଛନ୍ତି, ଆକୁ କେମିତି ବିକାଯିବ ସେମାନେ ତାର ସୂତ୍ର ଜାଣିନାହାନ୍ତି ବୋଲି କହୁଛନ୍ତି। ଆମେ ତହସିଲଦାରଙ୍କ ପାଖକୁ ଯାଇକିରି ଆମ ଦୁଃଖ ଜଣେଇଛୁ, ସେ ଆମ ଦୁଃଖ ବୁଝୁନାହାନ୍ତି। ଆମର ମୁଖ୍ୟ କଥା ହେଲା ଆମର ଧାନ ଗୁଡ଼ାକ କେମିତି ମଣ୍ଡିକି ଯିବ। ଆମେ ଯେଉଁ ଅଧା ରେଟ୍ରେ ବିକି ଦେଉଛୁ, 800 କୁଇଣ୍ଟାଲ 800-900 ଟଙ୍କାରେ ବିକି ଦେଉଛୁ, ଆମର ରକ୍ତ କାନ୍ଦୁଛି, ଆମ ହୃଦୟ କାନ୍ଦୁଛି, ଆମର ସମସ୍ତଙ୍କର ଗାଁର ନିଶ୍ୱାସ ଯେଉଁ ପ୍ରଶ୍ୱାସ ଚାଲିଛି ଧାନ ପାଇଁ, ସିଏ ଯେଉଁ ବନ୍ଦ ଅଟକିଯିବ। ତଦନ୍ତ କରିବା ପାଇଁ ଆମେ କଲେକ୍ଟର, ତହସିଲଦାର, ମୁଖ୍ୟମନ୍ତ୍ରୀଙ୍କର ଆକର୍ଷଣ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଗଲୁ, ଗୋଡ଼େଇଲୁ, କଲୁ, କିଛି ହେଇପାରିଲା ନାହିଁ। ଆଗାମୀ ଦିନରେ ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନ ନେଲେ ପ୍ରଶାସନକୁ ତ ଆମେ କିଛି କରିପାରିବୁନି, କିନ୍ତୁ ଆମେ ନିଜକୁ ନିଜେ ରାଜରାସ୍ତାକୁ ଉଠେଇକିରି ଓହ୍ଲେଇ ଭୋଟ ବର୍ଜନ କରିବୁ, ପ୍ଲସ୍ ଲାଷ୍ଟକୁ ଶରୀରକୁ ନଷ୍ଟ କରିବୁ, ଆତ୍ମହତ୍ୟା କରିବୁ, ଏହା ହେଲା ଆମର ମୁଖ୍ୟ ଚିନ୍ତାଧାରା, ଆଉ ଉପାୟ କିଛି ନାହିଁ। ସରକାରୀ ତ୍ରୁଟି ସଂଶୋଧନ ପାଇଁ ଚାଷୀମାନେ ବହୁବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇନି, ଫଳରେ ଅମଳ ଧାନକୁ ଖୋଲା ବଜାରରେ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଏନେଇ ଆମେ ଧରାକୋଟ ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନି। ଆମେ ମୁଖ୍ୟ ସମସ୍ୟା ହେଉଛି ଆମେ ମଣ୍ଡିରେ ଧାନ ଦେବୁ, ପ୍ଲସ୍ ଆମର ଆନ୍ଧ୍ର ବ୍ୟାଙ୍କ କ୍ରପ ଋଣ ଦେଇପାରୁନି। ଆମେ କଲେକ୍ଟରକୁ ଜଣେଇଛୁ, ସିଏସ୍କୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଚିଫ୍ ମିନିଷ୍ଟରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଲେ ମଧ୍ୟ ଆମର କୌଣସି ସୁଫଳ ହେଇପାରୁନି। ତେଣୁ ଆମର ମୁଖ୍ୟ ଏତିକି କେମିତି ସମସ୍ତ ଅବଶ୍ୟ ଉପକୃତ ହେବ ସେଥି ମୁଖ୍ୟ ଯୋଗାଣ ବିଭାଗ, ରାଜସ୍ୱ ବିଭାଗ, ସମବାୟ ବିଭାଗ ସମନ୍ୱୟ ରକ୍ଷା ନ କରିକିରି ଆମର କୌଣସି କାମ ହେଇପାରୁନି। ତିନି ବିଭାଗରେ କୋପରେସନ୍ ନାହିଁ, ଆମର ହେକ୍ଟର ହେଇଯାଇଛି, ଏକର ହେଇକିରି ଧାନ ଗଲେ ଆମେ ଚିର ଉପକୃତ ହେବୁ, ଆଉ ଆନ୍ଧ୍ର ବ୍ୟାଙ୍କ ଲୋନ୍ ମିଳିଲେ ସମସ୍ତେ ଚିର ଉପକୃତ ହେବ ଗ୍ରାମବାସୀ। ଗୋଟେ ଡେସିମେଲକୁ ହେକ୍ଟରଟି କେତେ ଫରକ ଅଛି, ଏଇଟା ଅଫିସର ଯେଉଁ ପ୍ରଶାସନମାନେ ଅଛନ୍ତି ଜାଣିଶୁଣି ହେଳା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ। ଯଦି ଗୋଟେ ଭୁଲ ହେଇଛି ରିଭେଞ୍ଜ କରି ସେମାନେ ଏଇଟାକୁ ଠିକ୍ କରିପାରିଥାନ୍ତେ। ଏତେ ଦିନ ଏତେ ପରିବାର ହନ୍ତସନ୍ତ ହେବା ପରେ ମଧ୍ୟ ସେମାନଙ୍କର ନିଦ୍ରା ଏବେ ଭଙ୍ଗ ହେଇନି, ଏହା ହେଉଛି ବିଜୁ ଜନତା ଦଳର 5D ସରକାରଙ୍କର ପ୍ରଶାସନ। ଚାଷୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବର ପରିଣାମ ଭୋଗୁଛନ୍ତି ଚାଷୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ କ୍ଷୟକ୍ଷତି ପାଇଁ ଦାୟୀ କିଏ? ଭୁଲ କରିଥିବା ସରକାରୀ ଅଧିକାରୀ ଚାଷୀଙ୍କୁ ଦେବେ କି କ୍ଷତିପୂରଣ? କେବେ ହେବ ସରକାରୀ ତଥ୍ୟର ସଂଶୋଧନ? ଗଞ୍ଜାମ ଜିଲ୍ଲା ଧରାକୋଟରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।